ଗଭର୍ଣ୍ଣାନ୍ସର ଦାୟିତ୍ୱ କ'ଣ ସେଇଟାକୁ ଧର ସେମାନେ ଭୁଲିଯିବେ। ଆପଣମାନେ ସବୁ ଆମେ ଯେତେବେଳେ କଲେଜରେ ପଲିଟିକାଲ ସାଇନ୍ସ ପଢ଼ୁଥିଲୁ ସେତେବେଳେ ଆମର ମନେ ଥିଲା ଯେ ଗୋଟେ ଜଙ୍ଗଲରେ ଗୋଟେ ଲାଇଫ୍ ଥିଲା, କହୁଥିଲେ ନାଷ୍ଟି ବ୍ରୁଟିଶ ଅନ୍ ସର୍ଟ, ମାନେ ସେଠି କାହାର କାହା ପ୍ରତି ଡର ନଥିଲା, କିଏ ତାକୁ ମାରି ପକାଉଥିଲେ। ତେଣୁକରି ତାପରେ ଯେତେବେଳେ ଗଭର୍ଣ୍ଣାନ୍ସ ଆସିଲା, ସରକାରଙ୍କର ମୂଳ ଦାୟିତ୍ୱ ହେଲା କେମିତି ନାଗରିକଙ୍କର ସୁରକ୍ଷା କରିବ ଏବଂ ସୁଶାସନ କରିବ, ଯେଉଁଥିରେ ସମସ୍ତେ ତାଙ୍କର ନିଜର ଜୀବିକା ଅର୍ଜନ କରିବାରେ ସେମାନେ ସହାୟକ ହେବେ। କିନ୍ତୁ ଆମେ ଦେଖି ଆସୁଥିଲୁ, ଆମେ ମୁଁ ଯେତେବେଳେ ନୂଆ ନୂଆ ଚାକିରି ଆରମ୍ଭ କରିଥିଲି ସେତେବେଳେ ସରକାରଙ୍କର ମୂଳ ଦାୟିତ୍ୱ ଥିଲା ଏସବୁ କାର୍ଯ୍ୟକୁ ଦେଖିବା ପାଇଁ, ଏବଂ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ଥିଲା। ଏବଂ ମୁଁ ଭାବୁଛି ସେହି ସମୟରେ ଲୋକମାନେ ଟିକେ ସୁରକ୍ଷିତ ମନେ କରୁଥିଲେ। କିନ୍ତୁ ବିଗତ କିଛି ବର୍ଷ ହେଲା ଏଇ ଯେଉଁ ଘଟଣାଚକ୍ର ଘଟି ଆସୁଅଛି ସେଥିରେ ଆମେ ସମସ୍ତେ ବହୁତ ବିଚଳିତ ହେବାର ମୁଁ ଭାବୁଛି ସମୟ ଆସିଛି, ଏବଂ ବିଶେଷ କରି ଓଡ଼ିଶାରେ ଏଇଟା ଦିନକୁ ଦିନ ବହୁତ ଖରାପ ଦିଗକୁ ଗତି କରୁଛି। ଏଇ ଯେଉଁ ନାରୀ ନିର୍ଯାତନା ଏବଂ ନାରୀଙ୍କ ପ୍ରତି ଯେଉଁ ବିଭିନ୍ନ ଅସାମାଜିକ କାର୍ଯ୍ୟ ଘଟି ଆସୁଛି ଚାରିଆଡ଼େ, ଛୋଟ ଶିଶୁଠୁ ଆରମ୍ଭ କରି ବଡ଼ ଭଉଣୀମାନଙ୍କ ପ୍ରତି ସେ ଅତ୍ୟନ୍ତ ଚିନ୍ତାଜନକ। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ନାରୀର ମିଶି ବା ନାରୀ ନିର୍ଯାତନା କି ଗୋଟେ କୌଣସି ସ୍ତ୍ରୀ ଲୋକଙ୍କୁ କି ଅସତ୍ ବ୍ୟବହାର କଲା, ଏଇ ଏଇଗୁଡ଼ିକ ପୁଲିସର ପ୍ରାଥମିକତା ଆସିବାର ଆବଶ୍ୟକତା ଅଛି। ଏବଂ ସେମାନେ ଧର ଏଇ ଭଳିଆ ଗୋଟେ କେସ୍ ଥାନାକୁ ଯାଏ କି ଥାନାରେ ରିପୋର୍ଟ ହୁଏ, ତେଣୁ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଦେଖୁଛୁ ଏଇ ଯେଉଁ ବିଗତ କେତେ ଗୁଡ଼ିଏ କେସ୍ ଆମେ ଦେଖି ଆସିଲୁଣି ସେଥିରେ ସେଇ ତତ୍ପରତାର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି। ଆପଣ ପରିରେ ଦେଖିଥିବେ କିପରି ଭାବରେ ସେ ଅନୁସନ୍ଧାନକୁ ବହୁତ ବିଳମ୍ବିତ ଭାବରେ ଆରମ୍ଭ କରାଗଲା, ଏବଂ ପରେ ମଧ୍ୟ ସେ ଠିକ୍ ହେଇଛି କି ନା ଆମେ ଜାଣିଲୁ, କିନ୍ତୁ ସେ ସେହିପରି ଚାଲିଥିଲା। ଏଇ ଆମର ଯେଉଁ ଭଉଣୀ ମମିତା ମେହେରଙ୍କର ନିର୍ମମ ହତ୍ୟା କରାଗଲା, ତାହା ମୁଁ ଦେଖୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ସମସ୍ତେ ସେ ଜାଗାକୁ ମଧ୍ୟ ଯାଇଥିଲୁ, ପୀତାମ୍ବର ବାବୁ ବି ଆମ ସାଙ୍ଗରେ ଯାଇଥିଲେ। ସେଠି ଯାହା ଆମେ ଦେଖିବାକୁ ଶୁଣିଲୁ ତାହା ବାସ୍ତବରେ ଅତ୍ୟନ୍ତ ଚିନ୍ତାର ବିଷୟ। ଆପଣ ସମସ୍ତେ ଜାଣନ୍ତି ଯେ ସେ ଯେଉଁ ମମିତା ମେହେର ଗୋଟିଏ କଲେଜରେ ସ୍କୁଲରେ ପ୍ରିନ୍ସିପାଲ ଥିଲେ, ଏବଂ କଲେଜରେ ମଧ୍ୟ ସେ କ'ଣ କିଛି ଦାୟିତ୍ୱ ମଧ୍ୟ ତୁଳାଉଥିଲେ, ଏବଂ ସେଇ ଯେଉଁ ସ୍କୁଲ ଏବଂ କଲେଜ ଯେଉଁ ସଂଗଠନ ସେଇ ଅଞ୍ଚଳରେ ଗଢ଼ି ଉଠିଥିଲା ସେଠି ତାକୁ ଜଣେ ଗୋବିନ୍ଦ ସାହୁ ବୋଲି ଜଣେ ବ୍ୟକ୍ତି ତାର ପରିଚାଳନା କରୁଥିଲେ, ଏବଂ ତାର ବାସ୍ତବିକରେ ସେ ତାର ଓନର ଥିଲେ, ସେ ତାକୁ ଚଳାଉଥିଲେ। ଏବଂ ଆମ ଆପଣ ଯାହା ଶୁଣିଛନ୍ତି ଆମେ ମଧ୍ୟ ଯାହା ଖବର ପାଇଲୁ ସେଇ ଜୁନାଗଡ଼ ଅଞ୍ଚଳ, ସେଇ ଜୁନାଗଡ଼ କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳ ସେଠିକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି ସିଏ ସେ କଲେଜ ପ୍ରତି ତାଙ୍କର ବହୁତ ସହାନୁଭୂତି ଥିଲା, ଏବଂ ସେ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଭଲ ପରିଚୟ ଥିଲା। ସେ ସ୍କୁଲ କଲେଜକୁ ସ୍କୁଲକୁ ବାରମ୍ବାର ଆସନ୍ତି, ଏବଂ କେବଳ ଯେ ଆସନ୍ତି ତା ନୁହେଁ, ମୁଁ ପ୍ରଥମରୁ ସେ ଆମର କଳାହାଣ୍ଡି ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲି ଯେ ଗୋଟେ ପବ୍ଲିକ ଲାଇଫରେ ଜଣେ ରହିଲେ ସେ ଅନେକ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସେ, କେବଳ ଯେ ସମ୍ପର୍କରେ ଆସିଲେ ସେ ଲୋକଟି ଧର ଅନ୍ୟ ଲୋକଟି ଯାହା ସମ୍ପର୍କରେ ମୁଁ ଆସିବି ସେ ଧର କିଛି ଖରାପ କାମ କଲା ସେଥିପାଇଁ ମୁଁ ଦାୟୀ ହେବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଏଇ ଗୋବିନ୍ଦ ସାହୁ ଏବଂ ଯେଉଁ ମନ୍ତ୍ରୀଙ୍କର ସେଇ ଯେଉଁ ତାଙ୍କର ଯେଉଁ ମେଲଜୋଲଟା ସେଟା ଟିକେ ଅନ୍ୟ ପ୍ରକାରର ଥିଲା। ଆପଣ ଦେଖୁଛନ୍ତି ସେଇ ଯେଉଁ ତାଙ୍କର କଲେଜ ପ୍ରତି ଯେଉଁ ଅନୁକମ୍ପା, ସେଇ ଅଞ୍ଚଳରେ ବହୁତ ସରକାରୀ ସ୍କୁଲ କଲେଜ ମଧ୍ୟ ଅଛି, ସେଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେନି ସେଠି କିଛି ସରକାରଙ୍କର ତା ପ୍ରତି କିଛି ଶୁଭଦୃଷ୍ଟି ଅଛି ବା ସେ କିଛି ତାର ଉନ୍ନତି ପାଇଁ ସେଠିକାର ଯେଉଁ ଲୋକାଲ MLA ଯିଏ ମନ୍ତ୍ରୀ ହେଇଛନ୍ତି ସେ କିଛି ତତ୍ପରତା ଦେଖାଇ ନାହାନ୍ତି। କିନ୍ତୁ ଏହି କଲେଜ ପାଇଁ ସେ ବହୁତ ଅନୁଦାନ ଦେଇଛନ୍ତି, କେବଳ ନିଜ MLA ଲାଇଟ୍ ଫଣ୍ଡରୁ ନୁହେଁ, ବିଭିନ୍ନ କମ୍ପାନୀର CSR ଫଣ୍ଡରୁ, ଅନ୍ୟ କ୍ଷେତ୍ରରୁ, ସବୁ ଜାଗାରୁ ପଇସା ଦେଇକି ସେ କଲେଜଟି ଗୋଟିଏ ଆମେ ଦେଖିଲା ବେଳେ ଗୋଟେ ମରୁଭୂମି ଗୋଟେ ପ୍ରସାଦ ଭଳିଆ ଜଣାପଡ଼ୁଛି। ସେ ଗାଁ ପାଖାପାଖି ଗାଁ ଆପଣ ଦେଖିଲେ ଆପଣ ଦେଖିବେ କି ପ୍ରକାର ସେଠି ଦରିଦ୍ର, କିନ୍ତୁ ଇଏ ଗୋଟିଏ ତା ଭିତରେ ଉଠି ଗଢ଼ି ଉଠିଛି। ଭଲ କଥା, ଗୋଟେ ଭଲ କଲେଜ ହେଇଛି ଆମର କିଛି କହିବାର ନାହିଁ, କିନ୍ତୁ ସେ କଲେଜରେ କ'ଣ ହେଲା, କି ଘଟଣା ଘଟିଲା ଯେ ଏହିପରି ଗୋଟିଏ ଜଘନ୍ୟ କାଣ୍ଡ ଘଟିଲା। ଆପଣ ଦେଖୁଛନ୍ତି ଯେ 8 ତାରିଖ ଦିନ ଯେଉଁ ମମିତା ମେହେର ଗଲେ
କୁଆଡ଼େ କୁଆଡ଼େ ଗଲେ ଆମେ ଆପଣଙ୍କ ଜାଣିନୁ, ଜଣାପଡ଼ୁଛି ସେ କ'ଣ ଭବାନୀପାଟଣା ଯାଇକରି ବୁଲି ଆସୁଛନ୍ତି, କାରଣ CCTVରେ ତାର ଫୁଟେଜ୍ ବାହାରିଛି। କିନ୍ତୁ ତାଙ୍କୁ କିଏ ଜବରଦସ୍ତି ଘରୁ ନେଇ ସେ ସତପ୍ରବୃତ ଭାବରେ ଆସିଛନ୍ତି ଏବଂ ଯାଇଛନ୍ତି। ତାପରେ ତାଙ୍କର ପତା ମିଳିନି, ଯାହା କୁହାଯାଉଛି ଯେ ସେ ତାପରେ ମୃତ୍ୟୁବରଣ କରିଛନ୍ତି। ସେଇ ଗାତ ଭିତରୁ କ'ଣ ବାହାରିଲା କି ବର୍ତ୍ତମାନ ସୁଦ୍ଧା ତାହା ଏଷ୍ଟାବ୍ଲିଶ୍ ହେଇନି। ତା ପ୍ରକୃତ ମମତା ମେୟରଙ୍କର ଦେହର ଅଂଶ କି ଆଉ କାହାର ଦେହର ଅଂଶ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନି। କିନ୍ତୁ ଏଇ ଯେଉଁ ମମତା ମେୟର ଚାଲିଗଲା ପରେ ତାଙ୍କ ବାପା ବିବ୍ରତ ହେଇ କିଛି ଦିନ ପରେ ସେ ଗଲେ ଗୋବିନ୍ଦ ସାହୁଙ୍କୁ ଦେଖା କରିବା ଲାଗି। ଦେଖା କରିବା ଲାଗି ଯେତେବେଳେ ଗଲେ ତାପରେ ସେଠି ସେ କଲେଜରେ ଗୋବିନ୍ଦ ସାହୁ ତାଙ୍କ ପ୍ରତି ସହାନୁଭୂତି ଦେଖାଇଲେ ଏବଂ କହିଲେ ଯେ ମୁଁ ବି ଚିନ୍ତିତ ଏବଂ ମୁଁ ମନ୍ତ୍ରୀଙ୍କୁ ଜାଣିଛି, ମୁଁ ମନ୍ତ୍ରୀଙ୍କୁ କହିବି ସେ ଏଇ କେସ୍ଟିକି ଭଲ ଭାବରେ ଜଲ୍ଦି ତାକୁ ଖୋଜି କେମିତି ବାହାର କରିବେ ସେଥିରେ ସେ ସାହାଯ୍ୟ କରିବେ। ତେଣୁ ସେଠି ମଧ୍ୟ ଆପଣ ଦେଖନ୍ତୁ ମନ୍ତ୍ରୀଙ୍କର ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା ସେ ବିଷୟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ସେତିକି ନୁହେଁ, ସେ ମମିତା ମେହରଙ୍କ ବାପାଙ୍କୁ FIRଟି କେମିତି ଲେଖା ହେବ ତାକୁ ଲେଖେଇଲେ ମଧ୍ୟ କାହା ଦ୍ୱାରା, ଏବଂ ତାଙ୍କୁ କହିଲେ ଯାଇକରି ଆପଣ ସେ ଯେଉଁ କେ ଗାଁ ଥାନା କଳାହାଣ୍ଡି ଜିଲ୍ଲାର କେ ଗାଁ ଥାନାରେ ଏଇ FIRଟିକୁ ନେଇକି ଦିଅନ୍ତୁ। କିନ୍ତୁ ଇଏ ଯେତେବେଳେ ଯାଇକରି ସେଠି ପହଞ୍ଚିଲେ ଥାନାରେ FIR ଦେବା ଲାଗି, ସେଠି ସେ ପୋଲିସର ଯିଏ ଅଧିକାରୀ ଥିଲେ ସେ କୌଣସି ତତ୍ପରତା ଦେଖେଇଲେନି। ଯାହା ଆମେ ଶୁଣିବାକୁ ପାଉଛୁ ସେ କ'ଣ ତାଙ୍କୁ ବହୁତ ମାରଧର କରି ତାଙ୍କୁ ସେଠୁ କାଢ଼ିଦେଲେ, ଏବଂ ପରେ ଜଣାପଡ଼ିଲା ଯେ ଗୋବିନ୍ଦ ସାହୁ ଏଇ ମଧ୍ୟରେ ଥାନାକୁ ଯାଇ ମାନେ ମମିତାଙ୍କ ପିତା ପହଞ୍ଚିବା ଆଗରୁ ସେ ଥାନାରେ ପହଞ୍ଚି ସେ କ'ଣ କଥାବାର୍ତ୍ତା ହେଇ ଆସିଛି, ଯାହାପରେ ଏଇ କେସ୍ଟିକି ସେମାନେ ନେବା ଲାଗି ତତ୍ପରତା କୌଣସି ଦେଖେଇଲେନି। ତେଣୁ ତା ଆର ଦିନ ସେମାନେ ଜାଣିଲେ କ'ଣ ବିଜେ ଖୋଜ ଖବର ନେଇକରି ଯେ ସେ ବଲାଙ୍ଗୀର ଜିଲ୍ଲାର ସେ ଛକଡ଼ା ନାଁ କ'ଣ ଥିଲେ ସମୟରେ ଚାନ୍ଦତୋଳା ଛକରୁ ତାକୁ ସେ ବସ୍ରୁ ଓହ୍ଲାଇଥିଲା ଏବଂ ସେଠୁ ଗୋବିନ୍ଦ ସାହୁ ତାକୁ ଗାଡ଼ିରେ ବସେଇ ନେଲେ ବୋଲି ଲୋକମାନେ କହିଲେ। ତେଣୁକରି ସେ ଚାନ୍ଦତୋଳା ଥାନା ଛକଟି ହେଉଛି ବଲାଙ୍ଗୀର ଜିଲ୍ଲାର ସିନ୍ଧିକଳା ଥାନା ସେଠୁ ସେ ତିନ୍ଦିକଳାରେ ତା ଭାଇ ମମିତା ମେହରର ଭାଇ ଯେ ଗୋଟିଏ ଇଏ ଦେଲେ କମ୍ପ୍ଲେନ୍ ଦେଲେ ଏବଂ ସେଠି ସେ 366 ଦଫା କିଡ଼ନାପିଂ ଦଫାରେ କେସ୍ଟି ରୁଜୁ କରାଗଲା। ଏବଂ ତାପରେ ଆମେ ସମସ୍ତେ ଜାଣିଛୁ ତାର ଦିନେ ପରେ ଗୋଟେ ଗୋବିନ୍ଦ ସାହୁ ସିନ୍ଧିକଳା ଥାନାବାଳା ତାକୁ ଧରିଲେ 13 ତାରିଖ ଦିନ ଧରିଲେ, ଏବଂ 13 ତାରିଖରେ ଧରିଲା ପରେ ତାକୁ କେଉଁ କାରଣରୁ, ମୁଁ ତ ପୋଲିସରେ ଏତେ ବର୍ଷ କାମ କରିଛି, ଜଣ ଗୋଟିଏ ଥାନାରେ କେସ୍ ହୁଏ ଏବଂ ଗୋଟେ ଆସାମୀ ସେହି କେସ୍ ଧରା ପଡ଼େ, ତାକୁ ସେହି ଥାନାରେ ରଖିକରି ପଚରା ଉଚରା କରାଯାଏ। କିନ୍ତୁ ଏହି କ୍ଷେତ୍ରରେ ଗୋବିନ୍ଦ ସାହୁଙ୍କୁ ସିନ୍ଧିକଳାରୁ ବଲାଙ୍ଗୀରରୁ କୁଆଡ଼େ ଅନେକ ତୁରେଇକଳାରୁ ପୁଣି ଆଣିକରି ଫାଇନାଲି ଟିଟଲାଗଡ଼ ଥାନାରେ ତାଙ୍କୁ ରଖାଗଲା। ଏବଂ 4 ଦିନ 17 ତାରିଖ ଦିନ କୁହାଯାଉଛି ସେ କ'ଣ ଫ୍ଲାଇଟ୍ ଚାଲିଗଲା, ତାପରେ ସେ ହଠାତ୍ କୁଆଡ଼େ ଚାଲିଗଲେ। ତେଣୁ ଏଇଥିରୁ ଆପଣ ଦେଖନ୍ତୁ ଯେ ଗୋଟିଏ ଲୋକକୁ 4 ଦିନ ସେମାନେ 4-5 ଦିନ ପାଖରେ ରଖିଲେ, ତାକୁ ପଚରା ଉଚରା କଲେ, ଏବଂ ତାକୁ ପଚରା ଉଚରା କଲା ପରେ ତ କି ପ୍ରକାରର ତାଙ୍କ ପ୍ରତି ତା'ର ସଦ୍ଭାବ ଥିଲା ଯେ ତାକୁ ଗୋଟିଏ ଯେମିତି ଆସାମୀକୁ ଆମେମାନେ ରଖୁ ହାଜତରେ ରଖୁ, ତାକୁ ଯେଉଁ ପ୍ରକାରର ଆବଶ୍ୟକତା ଥାଏ ଏ କ୍ଷେତ୍ରରେ ସେ କରାଯାଏ ନାହିଁ। ଏବଂ ତାଙ୍କୁ ବରଂ ଗୋଟିଏ କୁଣିଆ ବା ଭଳିଆ ତାଙ୍କୁ ବିଭିନ୍ନ ଜାଗା ବୁଲେଇ ବିଭିନ୍ନ ଲୋକ ତାକୁ କ'ଣ ପଚାରୁଛନ୍ତି ଆମେ ଜାଣିନୁ, କାରଣ ଆପଣ ଦେଖନ୍ତୁ ସେ 5 ଦିନ ପୋଲିସ ପାଖରେ ରହିଲା ଭିତରେ କୌଣସି ତଥ୍ୟ ତାଙ୍କୁ ଦେଲା ନାହିଁ, ବରଂ ଖସି ଚାଲିଗଲା। ଆଉ ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ 5 ଦିନ ସେ ରହିଥିଲା ତା ପାଖରେ ମୋବାଇଲ ଫୋନ୍ ସଦାସର୍ବଦା ଥାଏ, କାରଣ ସେ ଖସିଗଲା ପରେ ମଧ୍ୟ ସେ କ୍ଷେତ୍ରରୁ ଯେତେବେଳେ ଧରା ପଡ଼ିଲା ତା ପାଖରୁ ମୋବାଇଲ ଫୋନ୍ ବାହାରିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେଇ ଯେଉଁ ପୋଲିସର ହେଫାଜତରେ ସେ ଥିବା ସମୟରେ ମଧ୍ୟ ତାକୁ ମୋବାଇଲ ଫୋନ୍ ଦିଆଯାଇଥିଲା, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଏବଂ ଏହା ଗୋଟେ ଏଇ ଗୋଟିଏ ବଡ଼ ଆଉ ଗୋଟିଏ ଉଦାହରଣ ଯେ ପୋଲିସର ତା ପ୍ରତି ସଦ୍ଭାବର ଉଦାହରଣ। ଏବଂ ସେ କିପରି ଖସିଲା ସେ ତ ରହସ୍ୟମୟ ଆପଣ ସମସ୍ତେ ଜାଣିଛନ୍ତି, ଗୋଟିଏ ଥାନା ଯାହାର ବଡ଼ ବଡ଼ ପାଚେରୀ ସେଠୁ ସେ ତାର ପୁଣି କ'ଣ ଗୋଡ଼ରେ କ'ଣ ଜଖମ ହେଇଥିଲା, ସେ ଭଲ ଭାବରେ ଚାଲିପାରେନି, ସେ କେମିତି ଚାଲିଗଲା, ତେଣୁ ସେଠୁ ଯାଇକରି ସେଠିକୁ ପ୍ରାୟ 25 କିଲୋମିଟର ଦୂରରେ ଗୋଟିଏ
ଆଖୁ କ୍ଷେତରେ ତାର କ'ଣ ଭଉଣୀ ଘର ପାଖରେ ସେ ସେଇଠି ଲୁଚି ଥିଲା ବୋଲି କୁହାଯାଉଛି। ଏବଂ ସିଏ ଯେଉଁ 17 ତାରିଖରେ ଚାଲିଗଲା, 17 ତାରିଖ ପର୍ଯ୍ୟନ୍ତ ଏମାନେ ତାଙ୍କୁ କିଛି ଖବର ପାଇଲେନି, କିନ୍ତୁ 18 ତାରିଖ ଦିନ ପୁଲିସ ତାର ନିଜ ସୂତ୍ରରୁ କୁଆଡ଼ୁ ଖବର ପାଇଲା ଯେ ଗୋବିନ୍ଦ ସାହୁ ସେ ଯେଉଁ କଲେଜର ପାଖରେ ଗୋଟିଏ ସରକାରୀ ସ୍କୁଲ ଅଛି, ତା ଷ୍ଟେଡିୟମ ପାଖରେ ସେ ସେଇଠି କ'ଣ ଗୋବିନ୍ଦ ସାହୁକୁ ଲୋକ ଦେଖିଛନ୍ତି। ଏବଂ ଆଉ କିଛି ଲୋକ କହିଲେ ଯେ ଆମେ ଦେଖିଛୁ ଗୋଟେ ନିଆଁ ବି ଜଳୁଥିଲା ସେ ଷ୍ଟେଡିୟମ ପଡ଼ିଆରେ, ସେ କୋଉଠୁ ଖବର ପାଇଲେ ସେଟା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ଏଇ ଖବର ଆଧାର କରିକିରି ପୁଲିସ ଯାଇକିରି ସେ ଗାତ ଖୋଳିକିରି, ଯାହା ଆପଣମାନେ ଖବରକାଗଜରେ ପଢ଼ିଥିବେ, ସେ କିଛି କ'ଣ ମାଂସ ପିଣ୍ଡୁଳା କିଛି ଆଉ କ'ଣ କିଛି ଜୁଏଲାରୀ, ତାର ଗୋଟେ କ'ଣ ପାଉଜି ନା ଚେନ୍ କ'ଣ ଗୋଟେ ଥିଲା, ଏବଂ ଗୋଟେ ବ୍ୟାଗ୍ ଏତିକି ପାଇଲେ।